ମୁଁ ତୁମକୁ ବହୁତ ଭଲ ପାଏ ସୁକନ୍ୟା। ଅନେକ ଦିନରୁ ତମକୁ କହିବି ବୋଲି କହିପାରୁନି। ଆଜି ବହୁତ ସାହସ କରି ତମକୁ କହିଲି। ତମେ ତମର ମତାମତ ଦିଅ। ହଠାତ୍ ମଳୟଙ୍କ ଠାରୁ ଏପରି କଥା ଶୁଣି ମୋ ଦେହରେ ଶିହରଣ ଜାତ ହେଲା। ମୁଁ ଅନୁଭବ କଲି ସତରେ ମୋ ଜୀବନରେ ସବୁଠାରୁ ବଡ଼ ଖୁସି ପାଇଯାଇଛି। କାହିଁକି ନା ମଳୟଙ୍କ ଠାରୁ ପ୍ରେମ ନିବେଦନରେ ଯେକୌଣସି ଝିଅ ବି ଖୁସି ହୋଇଥାନ୍ତା। ମଳୟ ଦେଖିବାକୁ ଯେମିତି ସୁନ୍ଦର, ତା ସହିତ ପଢ଼ାଶୁଣା, କହିବାର ଶୈଳୀ, ଚାଲିଚଳଣି ସବୁ ତାଙ୍କର ଭଲ। ଆଉ ଘରଦ୍ୱାର କଥା କହିଲେ ନ ସରେ। କଥାରେ କଥାରେ ମନ କିଣି ନେବାର ଢଙ୍ଗ ତାଙ୍କୁ ଜଣାଥିଲା। ପ୍ରଥମେ ତାଙ୍କ କଥାର କିଛି ଉତ୍ତର ଦେଇପାରି ନଥିଲେ ବି ଏଇ ଅମାନିଆ ମନଟା ମୋର କାହିଁକି କେଜାଣି ଜମାରୁ ବୋଲ ମାନିଲାନି। ପରେ ଉତ୍ତର ଦେବି କହି ଫିକିନା ହସି ଦେଇ ଚାଲି ଯାଇଥିଲି। देखा मुरुकी हसा मन गला चहली से अचिन्हा झियटीकू सते लागिला देखू देखू ओ से अचिन्हा झियटीकू सते लागिला देखू देखू मोरी पाई से दुनिया को आसीची बोली अजଣା बाटे अजଣା